ସମସ୍ତଙ୍କର ସେଇ ଗୋଟିଏ କ୍ୱେଶ୍ଚନ୍ ସଡନ୍ ମୋର ଅପରେସନ୍ କ'ଣ ପାଇଁ ହେଲା ମୁଁ ତାର ଆଜି ଆନ୍ସର୍ ଦେବି। ହ୍ୟାଲୋ ମୁଁ ଦିବ୍ୟା, ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆଜି ଗାଧୋଇବା ଟାଇମ୍ରେ ମୋ ପଇସା ପାଣିରେ ଭେଦିଗଲା। ଓ ସରି ସ୍କିପ୍ ଦ୍ୟାଟ୍ ଟପିକ୍, ଡାଇଭର୍ଟେଡ୍ ହେଇଗଲି। ହଁ, କ'ଣ ହେଇଥିଲା ଶୁଣନ୍ତୁ। ଛୋଟବେଳେ ମୁଁ ଯେବେ ବି ବେଶୀ ଟିକେ କାନ୍ଦିଦିଏ ନୋଜ୍ରୁ ବ୍ଲିଡ଼ିଂ ହୁଏ ଏଣ୍ଡ ତାର ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଏବେ କିଛି ଦିନ ପୂର୍ବରୁ ମୋ ହଷ୍ଟେଲରେ ଥିବାବେଳେ ମୋ ନାକରୁ ବହୁତ ଜୋରରେ ବ୍ଲିଡ଼ିଂ ହେଲା ଏଣ୍ଡ ସେଇଟା ଛାଡ଼ିଲାନି। ମୁଁ ତାକୁ ଯେତେ ଡକ୍ଟର ଦେଖିଲି, ଯେତେ ମେଡ଼ିସିନ ଖାଇଲି, କିଛି ହେଲାନି। ପ୍ରପର୍ ଚେକଅପ୍ ପରେ ମୋର ଡିଏନ୍ଏସ୍ କଣ୍ଡକ୍ଟ ହେଲା। କେବଳ ସେତିକି ନୁହଁ, ସେଇଟା ଏତେ ବଢ଼ିଯାଇଥିଲା ଯେ ମୋ ନୋଜ୍ର ଗୋଟେ ବୋନ୍ ବେଣ୍ଡ ହେଇଯାଇଥିଲା। ଦେନ୍ ମୁଁ ନାକ ବାଟେ ବିଲକୁଲ ନିଶ୍ୱାସ ନେଇପାରୁନଥିଲି, କେବଳ ପାଟି ବାଟେ ହିଁ ନିଶ୍ୱାସ ନେଉଥିଲି। ଏଣ୍ଡ ସିଚୁଏସନ୍କୁ ଦେଖି ଡକ୍ଟର ମୋତେ ରେକମେଣ୍ଡ କଲେ କି ଇମିଡ଼ିଏଟ୍ ଅପରେସନ୍ କରିବାର ଥିଲା। ଆଉ ମୁଁ ଅପରେସନ୍ ହେଲି। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ଆପଣମାନଙ୍କ ଆଶୀର୍ବାଦରେ ବହୁତ ଜଲ୍ଦି ରିକଭରି କରିଗଲି ଏଣ୍ଡ ଷ୍ଟିଲ୍ ଏବେ ମୋର ଟ୍ରିଟମେଣ୍ଟ ଚାଲିଛି ଆଉ ମୁଁ ରିକଭରି କରୁଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ହେୟାର ମୁଁ କଟ୍ କ'ଣ ପାଇଁ କଲି, କମେଣ୍ଟ କରନ୍ତୁ।